ର ତରୁଦ୍ରୋହୀ ଜନେ ମାଗ ନନ ମିଳଇ ଯେତେ ଅରଜିଲେ କେବେ ପେଟ ନ ପୁରଇ ତୋହର ଚରିତ ମନ ଦେଇ ଯେ ଶୁଣଇ କିଏ ବା ଭଗତି ଭାବେ ସର୍ବଦରୁ ନଇ ତାହାର ଦରିଦ୍ର ପଣ ଯାଏ ଦୂର ହୋଇ ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ ଏଣୁ ତ ଚରଣେ ମାଗ ଶେଷ ପ୍ରଣାମ କରୁଛି ପୁରା ଉପରେ ମୋର ମନ ସ୍ଥାନ ତ ଚରିତ କିଛି ଦେବୁ କରିବି ରଚନ ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ ଦିନେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ ସେହି ଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରବାସୀ ଘର